ଆଜି ଆପଣ ମାନଙ୍କ ପାଇଁ ନେଇ ଆସିଛି ଏକ ବିଶେଷ ରିଭ୍ୟୁ ନୂଆ ଓଡ଼ିଆ ଫିଲ୍ମ ପାଦେ ଆକାଶ ବିଷୟରେ। ଏହି ସିନେମା ଲିଡ୍ ରୋଲ୍ କରୁଛନ୍ତି ଆମର ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଫିଲ୍ମଟାର କାହାଣୀ ପୁରା ଯୁବପିଢ଼ିର ସ୍ୱପ୍ନ, ଜୀବନର ସଂଘର୍ଷ ଓ ସମାଜରେ ନାରୀର ସ୍ଥାନ କେନ୍ଦ୍ର କରିଛି। ପାଦେ ଆକାଶ ଏକ ଏମିତି କାହାଣୀ ଯେଉଁଥିରେ ଏକ ଝିଅ ନିଜର ପାଠପଢ଼ା, କ୍ୟାରିୟର ଓ ପାରିବାରିକ ସ୍ୱପ୍ନ ସାଙ୍ଗକୁ ନେଇ ଆଗକୁ ବଢୁଛି। ଅର୍ଚ୍ଚିତା ସାହୁ ଏହି ସିନେମାରେ ନିଜର ଅଭିନୟ ସହିତ ସବୁକୁ ଆକର୍ଷିତ କରିଛନ୍ତି। ସିରିୟସ୍ ସିନ୍, ଇମୋସନାଲ ସିନ୍ କିମ୍ବା ଲାଇଟ୍ ହ୍ୟୁମର ସେ ସବୁଠି ନିଜର ଚମତ୍କାର ଅଭିନୟ କରିଛନ୍ତି। ଫିଲ୍ମର ଡାଇରେକ୍ସନ ସହ ହୃଦୟସ୍ପର୍ଶୀ ମ୍ୟୁଜିକ୍ ବିଶେଷତଃ କେତେକ ଗୀତ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିବ। ବ୍ୟାକଗ୍ରାଉଣ୍ଡ ସ୍କୋର କାହାଣୀର ଅଧିକ ଗଭୀର କରିଛି। ଡାଇରେକ୍ଟର ହେଉଛନ୍ତି ସୁଶାନ୍ତ ମଣି, ଲିଡ୍ ଆକ୍ଟର ହେଉଛନ୍ତି ଅର୍ଚ୍ଚିତା ସାହୁ। ତରଙ୍ଗ ସିନେ ପ୍ରଡକ୍ଟ ପାଦେ ଆକାଶ 2025 ମୁଭି। ଏହି ମୁଭି ଅରିଜିନାଲ କାହାଣୀ ଉପରେ ଆଧାରିତ। ସିନେମାଟିର ମୁଖ୍ୟ ମେସେଜ ଶିକ୍ଷା, ସ୍ୱପ୍ନ ଓ ନାରୀ ସଶକ୍ତିକରଣ। ଆଜିର ଯୁଗରେ ଏହି ସବୁ ମେସେଜ ସବୁଠାରୁ ଜରୁରୀ। ସମୁଦାୟରେ ପାଦେ ଆକାଶ ଏକ ପ୍ରେରଣାଦାୟୀ ପରିବାର ସହିତ ଦେଖିବା ଯୋଗ୍ୟ ଫିଲ୍ମ। ଅର୍ଚ୍ଚିତାଙ୍କ ଅଭିନୟ, କାହାଣୀର ଶୋଭା ଓ ସଙ୍ଗୀତ ସବୁ ମିଶି ସିନେମାକୁ ସଫଳ କରିଛି। ତାହେଲେ ବନ୍ଧୁମାନେ, ଆପଣ ପାଦେ ଆକାଶ ଦେଖିଛନ୍ତି କି? ଦେଖିଥିଲେ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ମୁଭି ଦଶହରାରେ ତରଙ୍ଗ ଟିଭିରେ ଆସିବାକୁ ଯାଉଛି।